ରାଜ୍ୟରେ ଗୋଟିଏ ପରେ ଗୋଟିଏ ମିଶନ ଫେଲ୍, କାହିଁକି ବାଟ ହୁଡ଼ିଲା ଆଳୁ ପିଆଜ ଓ ପଣସ ମିଶନ। ଫୁଲ ମସଲା ଓ ଛତୁ ପରି ଛଅ ମିଶନ ଫେଲ୍ ନେଇ ଫେରିଲେ ବିରୋଧୀ। ଉତ୍ପାଦନ ଅନୁସାରେ କାହିଁକି ହେଉନି ସଂରକ୍ଷଣ ଓ ବଜାର ବ୍ୟବସ୍ଥା। ଫଳ ମୂଳ ଓ ପନିପରିବା ଅନ୍ୟ ରାଜ୍ୟକୁ ଯିବା ପଛରେ କିଏ ଦାୟୀ, କାହିଁକି ଅଚଳ ପଡ଼ିଛି ଅଧିକାଂଶ ଶୀତଳ ଭଣ୍ଡାର, ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମିଶନ ଫେଲ୍ ଆଜି ରାତି 8:30।